Hello friends, welcome back to my channel Subhasmita Subu. ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ଅର୍ଥନୀତି ବହିର ଦ୍ୱିତୀୟ ଅଧ୍ୟାୟ ଧାରଣୀୟ ବିକାଶ ବିଷୟରେ ପଢ଼ିବା। ତ ଉପକ୍ରମ, ମନୁଷ୍ୟ ଉତ୍ତମ ଜୀବନଯାପନ ନିମିତ୍ତ ପୃଥିବୀ ପୃଷ୍ଠରେ ଥିବା ବିଭିନ୍ନ ପ୍ରାକୃତିକ ସମ୍ବଳ ଉପରେ ସର୍ବଦା ନିର୍ଭରଶୀଳ। ତ ପିଲାମାନେ, ଆମେମାନେ ଉତ୍ତମ ଜୀବନଯାପନ କରିବା ପାଇଁ ପୃଥିବୀ ପୃଷ୍ଠରେ ଯେଉଁ ସବୁ ପ୍ରାକୃତିକ ସମ୍ବଳ ଅଛି ତା ଉପରେ ସର୍ବଦା ନିର୍ଭରଶୀଳ। ମନୁଷ୍ୟ ସ୍ୱାର୍ଥପର, ତେଣୁ ତାର କାର୍ଯ୍ୟକଳାପରେ ଅର୍ଥ ବ୍ୟବସ୍ଥାର, ସମାଜର ତଥା ପୃଥିବୀର ଦୀର୍ଘକାଳକାଳୀନ ବିକାଶରେ ଅନ୍ତରାୟ ସୃଷ୍ଟି ହୋଇଛି। ତ ପିଲାମାନେ, ମନୁଷ୍ୟମାନେ ସ୍ୱାର୍ଥପର, ତେଣୁ ତାଙ୍କର କାର୍ଯ୍ୟକଳାପରେ ଅର୍ଥ ବ୍ୟବସ୍ଥାର, ସମାଜର ତଥା ପୃଥିବୀର ଦୀର୍ଘକାଳୀନ ବିକାଶରେ ଅନ୍ତରାୟ ସୃଷ୍ଟି ହୋଇଛି। ଜଙ୍ଗଲ ହାନି, କଳକାରଖାନା ସ୍ଥାପନ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଯୋଗୁଁ ବାୟୁମଣ୍ଡଳର ଉଷ୍ମତା ବୃଦ୍ଧି ବା ଗ୍ଲୋବାଲ ୱାର୍ମିଂ, ବୃଷ୍ଟିପାତରେ ଅନିୟମିତତା, ବାୟୁ ଏବଂ ଜଳ ପ୍ରଦୂଷିତ ଇତ୍ୟାଦି ସମସ୍ୟା ଦେଖାଦେଇଛି। ତେଣୁ ଏହିସବୁ ବିଷୟରେ ଆଲୋଚନା ପାଇଁ ଧାରଣୀୟ ବିକାଶ ସମ୍ପର୍କରେ ଜ୍ଞାନ ଆହରଣ ଆବଶ୍ୟକ। ତ ପିଲାମାନେ, ଜଙ୍ଗଲ ହାନି, କଳକାରଖାନା ସ୍ଥାପନ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଯୋଗୁଁ ବାୟୁମଣ୍ଡଳର ଉଷ୍ମତା ବୃଦ୍ଧି, ବୃଷ୍ଟିପାତରେ ଅନିୟମିତତା, ବାୟୁ ଏବଂ ଜଳ ଦୂଷିତ ଇତ୍ୟାଦି ସମସ୍ୟା ଦେଖାଦେଇଛି। ତେଣୁ ଏହିସବୁ ବିଷୟରେ ଆଲୋଚନା ପାଇଁ ଆମର ଧାରଣୀୟ ବିକାଶ ସମ୍ପର୍କରେ ଜ୍ଞାନ ଆହରଣ କରିବା ଆବଶ୍ୟକ। ପିଲାମାନେ, ତୁମେ କୋଶ୍ଚିନ୍ କରୁଥିବ ଧାରଣୀୟ ବିକାଶ ବିଷୟରେ ଜାଣିବା କାହିଁକି ଆବଶ୍ୟକ? ତ ଏହିସବୁ କାରଣରୁ ଧାରଣୀୟ ବିକାଶ ବିଷୟରେ ଜାଣିବା ଆବଶ୍ୟକ। ତ ପିଲାମାନେ, ଏବେ ଆମେ ଧାରଣୀୟ ବିକାଶର ସଂଜ୍ଞା ବିଷୟରେ ପଢ଼ିବା। ତ ନରୱେର ତତ୍କାଳୀନ ପ୍ରଧାନମନ୍ତ୍ରୀ ଗ୍ରୋ ହାର୍ଲେମ୍ ବ୍ରଣ୍ଟଲ୍ୟାଣ୍ଡ ଧାରଣୀୟ ବିକାଶର ସଂଜ୍ଞା ପ୍ରଦାନ କରିଥିଲେ। ତାଙ୍କ ଭାଷାରେ, ଯେଉଁ ବିକାଶ ଆଗାମୀ ବଂଶଧରମାନଙ୍କର ଆବଶ୍ୟକତାକୁ ପୂରଣ କରିବାର ସାମର୍ଥ୍ୟକୁ ସାଲିସ ନକରି ବର୍ତ୍ତମାନ ପିଢ଼ିର ଆବଶ୍ୟକତାକୁ ପୂରଣ କରିଥାଏ, ତାହାକୁ ଧାରଣୀୟ ବିକାଶ କୁହାଯାଏ। ତ ପିଲାମାନେ, ଏହି ଡେଫିନେସନଟାକୁ ମନେ ରଖିବ, ଏକ୍ଜାମରେ କୋଶ୍ଚିନ୍ ଆସିବ। ଧାରଣୀୟ ବିକାଶ ଲାଗି ଆମେ ସମସ୍ତ ଜୀବଜଗତ, ଉଦ୍ଭିଦ, ପ୍ରାକୃତିକ ସମ୍ପଦର ବ୍ୟବହାର ଏବଂ ଆଗାମୀ ବଂଶଧରମାନଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ରହିବା ଆବଶ୍ୟକ। ଧାରଣୀୟ ବିକାଶ ଦ୍ୱାରା ଦାରିଦ୍ର୍ୟ ଦୂରୀକରଣ, ଉନ୍ନତ ମାନର ଜୀବନ ଧାରଣ ଓ ପ୍ରଦୂଷଣ ମୁକ୍ତ ପୃଥିବୀ ଗଠନ ସମ୍ଭବପର। ତ ଜାଣିବା କଥା ପିଲାମାନେ, ଏଇଟା ଜାଣିବା କଥା, ଟେବୁଲଟା ପିଲାମାନେ ସବୁବେଳେ ମନେ ରଖୁଥିବ। ଅଠରଶହ ସରି 1987 ମସିହାରେ ଆମ୍ଭମାନଙ୍କର ସାର୍ବଜନୀନ ଭବିଷ୍ୟତ ନାମକ ଏକ ଚିଠାରେ ଧାରଣୀୟ ବିକାଶ ଶବ୍ଦର ପ୍ରଥମ ବ୍ୟବହାର ହୋଇଥିଲା।